ଯେଉଁମାନେ ଏବେ ଲେଖାଲେଖି ଆରମ୍ଭ କରୁଛନ୍ତି, ଯେଉଁମାନେ ସେ ଆବେଗ ଭିତରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, ଚେଷ୍ଟାରେ ଅଛନ୍ତି, ପୁରା ଆମ ସମାଜକୁ ଆପଣଙ୍କର କ'ଣ ମେସେଜ୍ ରହିବ? ପଢ଼ନ୍ତୁ, ପ୍ରଥମ କଥା ହେଲା ପଢ଼ନ୍ତୁ, ପଢ଼ନ୍ତୁ ଏବଂ ଲୋକ ଚରିତ୍ର ଅନୁଧ୍ୟାନ କରନ୍ତୁ। ଗପ ଲେଖିବାକୁ ଚାହୁଁଛନ୍ତି ତ ରାତି ପାଇଲେ ଗୋଟାଏ ଦିନ ସକାଳୁ ରାତି 10ଟାରୁ ଶୋଇବା ଭିତରେ ହଜାରେ ଗପ ଚାରିଆଡ଼େ ହାଉଜାଉ ହେଉଛନ୍ତି, ତାକୁ ଖାଲି ଭାଷାରେ ଲେଖିଦେବା କଥା। ଗୋଟାଏ ଘଟଣାକୁ ତ ଲେଖିବେ, ସେଥିରେ ଗପ ହେଇଯିବ, ସେଥିରେ ଉପନ୍ୟାସ ହେଇଯିବ, ସେଥିରେ ନାଟକ ହେଇଯିବ, ସେଥିରେ କବିତା ହେଇଯିବ, ସେଥିରେ ପ୍ରବନ୍ଧ ହେଇଯିବ, ସବୁ ଯେଉଁ କହୁଛନ୍ତି ଆମେ ଗୋଟେ ପ୍ଲଟ୍ ପାଇଲିନି ଲେଖିବା ପାଇଁ, ରାସ୍ତା ଉପରେ ବା ହାଲଚାଲ ଠିଆ ହେଇପାରିଲେ 50ଟା ପ୍ଲଟ୍ ଆସିବ। ତେଣୁ ତାକୁ କେବଳ ଦରକାର ଟିକିଏ ଆବେଗ ମିଶାଇ ଦେଇକରି, ଟିକିଏ ଭାଷା ମିଶାଇ ଦେଇକି ଯଦି ପ୍ରକାଶ କରିଦେଲେ ହେଇଗଲା ସାହିତ୍ୟ। ଆଉ କ'ଣ କି ସାହିତ୍ୟ? ସାହିତ୍ୟ ହେଉଛି ଟିକିଏ ଗୋଟେ ମୃଦୁ ବାଳୁଙ୍ଗାମୀ, ଅତି ବାଳୁଙ୍ଗା ଲୋକଗୁଡ଼ାକ ତାକୁ ଅତି ସହଜ ଭାବରେ କରିଦିଅନ୍ତି, ଲେଖିଦେଇପାରନ୍ତି। ଟିକିଏ ମୃଦୁ ବାଳୁଙ୍ଗାମୀ ନ ରହିଲେ ହେବ ନାହିଁ। ଏବଂ ସେ ମୃଦୁ ବାଳୁଙ୍ଗାମୀ ଯେଉଁ ଚଗଲା ପିଲାଗୁଡ଼ାକ ବେଶୀ ଭଲ କଥା କରନ୍ତି ନା, ଆଉ ତେଣୁ ଯଦି ସାହିତ୍ୟରେ ମୃଦୁ ବାଳୁଙ୍ଗାମୀ ରହିବ, ତା ସହରେ ଭାଷା ରହିଥିବ, ଭାବ ରହିଥିବ, ଆବେଗ ରହିଥିବ, ଲେଖିଦେଲେ ହେଲା। କ'ଣ ଅଛି? ସେଇତ ଗଲା ସାହିତ୍ୟର କଥା, ଲେଖାର କଥା। ଆଉ ସାହିତ୍ୟର ଆଉ ବି ଗୋଟେ ପାର୍ଟ ହେଉଛି ପୁରସ୍କାର, ସ୍ୱୀକୃତି, କେତେ ଆବଶ୍ୟକ? ସେ ପୁରସ୍କାର ନଷ୍ଟ କରିଦେଉଛି। ପୁରସ୍କାର ବର୍ତ୍ତମାନ ଓଡ଼ିଆ ସାହିତ୍ୟକୁ ପ୍ରଦୂଷିତ କରିଦେଇ ସାରିଲାଣି। କେତେ ହେ ଭଗବାନ, ଆଜିକାଲି ଯିଏ ଲେଖୁଛି ସେ କହୁଛି ମୁଁ ଆଗେ ଗୋଟେ ପୁରସ୍କାର ପାଇବି। ଏ ସେ ପୁରସ୍କାର ପାଇଁ ଲାଞ୍ଚ ମିଛ ଖର୍ଚ୍ଚ ପଚାଶ କଥା ହେଲାଣି, ଏଇସବୁ ଭିତରେ ରହିବ। ସେ ଯଦି ଆଶା କରିବେ ଆପଣ କିଛି ଲେଖିପାରିବେନି, ଜାଣିପାରିବେନି। ମୋତେ ଏବେ ଗୋଟାଏ ପୁରସ୍କାର ଦିଆଗଲା, ସେଇଟା କ'ଣ ରାଷ୍ଟ୍ରୀୟ ସାହିତ୍ୟକାର ସମ୍ମାନ ନା କ'ଣ, ମୁଁ ଜାଣିନାହିଁ କିଛି। ମୋର ଗୋଟେ ବହି ଲେଖି ନ ଜାଣି ଅକ୍ଷର ଦୋଷ, ଏତେ 500 ପୃଷ୍ଠାର 600 ପୃଷ୍ଠାର ବହି। ମୋତେ ତା ଦୁଇ ଦିନ ସରିଗଲାଣି ସଭା, ନାଇଁ ଗୋଟାଏ ଦିନ ସରିଲାଣି, ଦ୍ୱିତୀୟ ଦିନ ରାତିକି ଜଣେ ଭଦ୍ର ମହିଳା ହିନ୍ଦୀରେ କହିଲେ ଆପଣ ଆସିଲେନି, ଆପଣଙ୍କ ପାଇଁ ଯେଉଁ ଆମେ ସୁଟ୍ ବୁକ୍ କରିଛୁ ଆପଣ ଆସିଲେନି, ଯଦି ନ ରହିବେ ଆମେ କାହୁରୁ ମୁଁ କେଉଁଠି ଯିବି ନା, ଆପଣଙ୍କୁ ଦିଆଯାଉଛି। ମୁଁ କହିଲି ମୁଁ ତ ଜାଣିନି କିଛି, କିନ୍ତୁ ମୁଁ ଯାଇଥିଲି, ମୁଁ ଭାବିପାରୁନି 2000-2500 ଲୋକ କଥା ହେଇଛନ୍ତି। ମୋତେ ବହୁତ ଖୁସି ଲାଗିଲା, ମୁଁ ଯେ ଏମିତି ହଠାତ୍ ପାଇବି ବୋଲି ଆଶା କରିନଥିଲି। ଏବଂ ଓଡ଼ିଶାରୁ ମୁଁ ଏକମାତ୍ର ଯେହେତୁ ପାଇଲି, ଆମର ଯେଉଁ ଓଡ଼ିଶାର ଲୋକ ଯିଏ କଥା ହେଇଥିଲେ, ବାହାର ରାଜ୍ୟରୁ ଆସିଥିଲେ ପ୍ରାୟ 400 କେତେ ଲୋକ, କିନ୍ତୁ ଏଇ ଯେଉଁ ଅବଶିଷ୍ଟ ଓଡ଼ିଆ ଲୋକ, ବହୁତ ଆନନ୍ଦ ଲାଗିଲା ମୋତେ ଯେ ଓଡ଼ିଆ ଲୋକ ଆସି କହିଲେ ଆରେ ତୁମେ ପାଇଛ, ତୁମେ ପାଇଛ, ମୋର ସାଙ୍ଗ ବନ୍ଧୁମାନଙ୍କୁ ନେଇ ପକାଇଲେ ଭଲ ଲାଗିଲା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।